ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅବସରପ୍ରାପ୍ତ ପ୍ରବନ୍ଧକ ନୃସିଂହ ଚରଣ ଦାସଙ୍କର ଧର୍ମପତ୍ନୀ କିଛି ବର୍ଷ ତଳେ ସ୍ଥାନୀୟ ସିଏଏମ୍ଏସ୍ ସର୍ଭିସ ସେଣ୍ଟରରେ 30,000 ଟଙ୍କାର ଏସ୍ବିଆଇ ମ୍ୟୁଚୁଆଲ ଫଣ୍ଡର ବଣ୍ଡ 5 ବର୍ଷ ଅବଧି ପାଇଁ କ୍ରୟ କରିଥିଲେ। ଅବଧି ପୂରଣ ପରେ ତାଙ୍କୁ ନିର୍ଦ୍ଧାରିତ ଅର୍ଥରାଶି ମିଳିବ ବୋଲି ସମ୍ପୃକ୍ତ ସଂସ୍ଥାର ଅଧିକାରୀ କହିଥିଲେ। ମାତ୍ର ଅବଧି ପୂରଣ ପରେ ତାଙ୍କୁ ପ୍ରତିଶ୍ରୁତି ମୁତାବକ ଅର୍ଥ ପରିବର୍ତ୍ତେ 32,189 ଟଙ୍କା 34 ପଇସା ମିଳିଥିଲା। ତେଣୁ ଶ୍ରୀମତୀ ଦାସ ଜିଲ୍ଲା ଖାଉଟି ଅଦାଲତରେ ନ୍ୟାୟ ପାଇଁ ଆବେଦନ କରିଥିଲେ। ମାନ୍ୟବର ବିଚାରପତି ମାମଲାର ଶୁଣାଣି କରି ଏହି ସଂସ୍ଥା ବିରୋଧରେ ରାୟ ଦେବା ସହ ଅଭିଯୋଗକାରୀକୁ ତୁରନ୍ତ ସଂସ୍ଥା ପକ୍ଷରୁ 50,000 ଟଙ୍କା ଓ ମକଦ୍ଦମା ପରିଚାଳନା ବାବଦ ଖର୍ଚ୍ଚ ବାବଦରେ ଅତିରିକ୍ତ 10,000 ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଏହି ସଂସ୍ଥା ପକ୍ଷରୁ ଅର୍ଥରାଶି ନ ମିଳିବାରୁ ଅଭିଯୋଗକାରୀ ଏ ସମ୍ପର୍କରେ ଜିଲ୍ଲା ଖାଉଟି ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଚେନ୍ନାଇ ଓ ବାଲେଶ୍ୱରରେ ଥିବା ସଂସ୍ଥାର ପ୍ରମୁଖ ଅଧିକାରୀଙ୍କ ବିରୋଧରେ ଜାମିନବିହୀନ ପରୱାନା ଜାରି କରିଥିଲେ। ଫଳରେ ଉଭୟ ସଂସ୍ଥାର କର୍ମକର୍ତ୍ତା ଖାଉଟି ଅଦାଲତରେ ହାଜର ହୋଇ ଉପଭୋକ୍ତାଙ୍କ ସହ କ୍ଷତିପୂରଣ ସମ୍ପର୍କରେ ଆଲୋଚନା କରି ଅର୍ଥରାଶି ଦେବେ ବୋଲି ଅବଗତ କରାଇଥିଲେ। ମାତ୍ର ପ୍ରତିଶ୍ରୁତି ପାଳନ ନ କରି ପୁଣି ଖାଉଟି ଅଦାଲତଙ୍କ ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କରିଥିଲେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ଦାସଙ୍କର ସ୍ୱାମୀ ତଥା ଏସ୍ବିଆଇର ଅବସରପ୍ରାପ୍ତ ଶାଖା ପ୍ରବନ୍ଧକ ନୃସିଂହ ଚରଣ ଦାସ ବିସ୍ତୃତ ସୂଚନା ଦେଇଛନ୍ତି। ଶ୍ରୀମତୀ ଦାସ ସଂସ୍ଥା ବିରୋଧରେ ମାନ୍ୟବର ଅଦାଲତକୁ ଅବଗତ କରିବା ପରେ ଅଦାଲତ ସହଦେବଖୁଣ୍ଟା ଆଦର୍ଶ ଥାନା, ତାମିଲନାଡୁର ଚେନ୍ନାଇସ୍ଥିତ ଗୁଇଣ୍ଡି ଇନଷ୍ଟିଚ୍ୟୁସନାଲ ଏରିଆ ଥାନା ଅଧିକାରୀଙ୍କୁ ଦୁଇ ସଂସ୍ଥାର ନିର୍ଦ୍ଦିଷ୍ଟ ଅଧିକାରୀଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ଇତିମଧ୍ୟରେ ଅନେକ ମାସ ବିତିଯାଇଥିଲେ ମଧ୍ୟ ଉଭୟ ଥାନା ପକ୍ଷରୁ ସମ୍ପୃକ୍ତ ଆସାମୀମାନଙ୍କୁ ଗିରଫ କରାଯାଇପାରି ନାହିଁ। ତେଣୁ ଶ୍ରୀ ଦାସଙ୍କର ଧର୍ମପତ୍ନୀଙ୍କୁ କିଭଳି ନ୍ୟାୟ ପାଇବେ, ସେ ନେଇ ଶ୍ରୀ ଦାସ ପ୍ରଶ୍ନ କରିଛନ୍ତି। ତୁରନ୍ତ ତାଙ୍କୁ ନ୍ୟାୟ ମିଳୁ ବୋଲି ସେ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ମୁଁ ଏବଂ ମୋର ସ୍ତ୍ରୀ ନାଁରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ mutual ଫଣ୍ଡରେ 30,000 ଟଙ୍କା 2008 ମସିହାରେ ନିବେଶ କରିଥିଲି। 2013ରେ ସେଇଟା ମେଚୁଅର୍ କଲା। ସେ ପେମେଣ୍ଟ ପାଇଁ ମୁଁ ତାଙ୍କୁ 2013 ମେ ମାସରେ ଦରଖାସ୍ତ ଦେଲି। ସେମାନେ ମୋତେ ଫେରାଇ ଦେଲେ, କହିଲେ ଯେ ଆପଣଙ୍କ ଦସ୍ତଖତ ମିଳୁନାହିଁ, ଆପଣ ଆଉ ଥରେ ଷ୍ଟେଟ୍ ବ୍ୟାଙ୍କ ମୋତିଗଞ୍ଜ ବ୍ରାଞ୍ଚର ମୁଁ ଯେଉଁଠି ଆକାଉଣ୍ଟ ଅଛି, ସେ ଚିଫ୍ ମ୍ୟାନେଜରଙ୍କର ଦ୍ୱାରା ମୋ ସିଗ୍ନେଚର୍, ମୋ ସ୍ତ୍ରୀର ସିଗ୍ନେଚର୍ ଆଟେଷ୍ଟ କରିକିରି ତାଙ୍କୁ ଦେଲି। ତଥାପି ସେମାନେ ସେ ଆକାଉଣ୍ଟରେ ଜମା ନ କରି ମୋ ଗୋଟେ ଚେକ୍ ପଠାଇଲେ 32,189 ଟଙ୍କା 54 ପଇସା। ମୁଁ ତାଙ୍କୁ ଫେରାଇ ଦେଲି ଯେ ଆପଣ ମୋର ଆକାଉଣ୍ଟରେ ଜମା କରନ୍ତୁ, ମୋତେ ଦେବା ଆବଶ୍ୟକତା ନାହିଁ। 6 ମାସ ପରେ ସେମାନେ ମୋର ଆକାଉଣ୍ଟରେ ଜମା କଲେ। ମୁଁ ତାଙ୍କୁ କହିଲି ଯେ ଆପଣ ଏଇ ବିଳମ୍ବ ଯୋଗୁଁ ମୋର ଏତିକି କ୍ଷତି ହେଲା। ପାଞ୍ଚଟି ଛଅଟି ଚିଠି ତାଙ୍କୁ ଦେଇଛି, ଯାହାର କପି ସବୁଗୁଡ଼ାକ କୋର୍ଟରେ ସବମିଟ୍ କରାହେଇଛି। 2014ରେ ତାଙ୍କୁ ଗୋଟେ ଆଡ଼ଭୋକେଟ୍ ନୋଟିସ୍ ଦେଲି, ଓକିଲ ନୋଟିସ୍ ଦିଆଗଲା, ତାର କିଛି ରିପ୍ଲାଏ ଦେଲିନି। ବାଧ୍ୟ ହୋଇ 2017ରେ ମୁଁ କଞ୍ଜ୍ୟୁମର ଫୋରମ୍ରେ 22/17 କେସ୍ ନମ୍ବରରେ ଗୋଟେ କେସ୍ କଲି। 2019ରେ ମୋର ବ୍ରେନ୍ ଷ୍ଟ୍ରୋକ୍ ହେଲା, ତଦବିର କରିପାରିଲି ନାହିଁ। 2021ରେ କରୋନା। 2022ରୁ ତଦବିର କରିବା ପରେ 2023 ସେପ୍ଟେମ୍ବରରେ ତାଙ୍କ ବିରୁଦ୍ଧରେ ଅର୍ଡ଼ର ହେଲା, କାମ୍ସ ବିରୁଦ୍ଧରେ। ସେମାନେ କପି ପାଇକରି କୋର୍ଟରେ ଦରଖାସ୍ତ ଦେଲେ, ଓକିଲ ଜରିଆରେ ପ୍ରେଜେଣ୍ଟ ହେଲେ, କହିଲେ ଯେ ଆମେ ଚେଷ୍ଟା କରୁଛୁ କମ୍ପ୍ରମାଇଜ୍ କରିବା ପାଇଁ। ଆଜି ପର୍ଯ୍ୟନ୍ତ ଆସିଲେ ନାହିଁ। କୋର୍ଟ ତାଙ୍କୁ ସୁଓ ମୋଟୋ ସୋ କଜ୍ notice ଦେଲେ, ଆସିଲେ ନାହିଁ। ୱାରେଣ୍ଟ ଇସ୍ୟୁ ହେଲା। ବୋଧେ ଥାନାରୁ ସେମାନେ ଖବର ପାଇକରି ଆସି କୋର୍ଟରେ ହାଜର ହେଲେ, ସମୟ ନେଲେ ଯେ ଆମେ କମ୍ପ୍ରମାଇଜ୍ କରୁଛୁ। ସେ ପାଇଁ ତାଙ୍କ ଉପରେ 6,000 ଟଙ୍କା ଜୋରିମାନା ହେଲା, କିନ୍ତୁ ସେଟାକୁ ମଧ୍ୟ ସେମାନେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେକେଣ୍ଡ ୱାରେଣ୍ଟ ଇସ୍ୟୁ ହେଇଛି, 13/6କୁ ଥିଲା ଡେଟ୍ ଲାଷ୍ଟ, ସେଥିରେ ସେମାନେ ହାଜର ହେଲେନି। ତେଣୁ ମୁଁ ବାଧ୍ୟ ହୋଇକରି ଗୋଟେ ପ୍ରେସ୍ କନଫରେନ୍ସ ଡାକିଛି ଯେ ଆପଣମାନଙ୍କର ସହଯୋଗ ନେଲେ କାଳେ ମୋର ଯେଉଁ ଦୁସ୍ଥିତି ଜନ୍ମିଛି, ସେଇଟା ଟିକେ ଲାଘବ ହୋଇପାରିବ। ଆପଣମାନେ ଅନୁରୋଧ ଯେ ଆପଣମାନଙ୍କର ସହଯୋଗ ମିଳିଲେ ମୋର ପ୍ରାପ୍ୟ ମୁଁ ପାଇପାରିବି, କୋର୍ଟର ଯେଉଁ ଅର୍ଡ଼ର ଅଛି ମୋ ସପକ୍ଷରେ, ମୁଁ ତା'ର ସୁଫଳଟା ପାଇପାରିବି।